ଦେଖେଇବୁ ଆମେ ମାନେ ଅଡିଟ୍ କରିବେ ଆପଣମାନେ, କାହିଁକି ନା ଆପଣମାନେ ହିଁ ଜନତା। ନମସ୍କାର, ଜନ ଅଡିଟ୍ର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସତରୂପା। ଆଧୁନିକତାର ଛାପରେ କିଛି ଲୋକ ଆଜି ବି ସହରାଭିମୁଖୀ ହେଉଛନ୍ତି, ଗାଁକୁ ଛାଡ଼ି ସହରରେ ବସବାସ କରୁଛନ୍ତି। କିନ୍ତୁ ୟାରି ଭିତରେ ଏମିତି କିଛି ଲୋକ ଅଛନ୍ତି ଯିଏ ବି ବଣ ପାହାଡ଼ ଘେରା ଭିତରେ ଆଜି ବି ରହିଛନ୍ତି, ମାଟିର ମୋହ ଆଜି ପର୍ଯ୍ୟନ୍ତ ସେମାନେ ଛାଡ଼ି ପାରିନାହାନ୍ତି। ଆଜି ଆମେ ସେମିତି କିଛି ଅଞ୍ଚଳ ବାସିନ୍ଦା ପାଖକୁ ଯିବା, ସେମିତି ଏକ ଗାଁକୁ ଯିବା ଯେଉଁ ଗାଁଟି ବଲାଙ୍ଗୀର ଜିଲ୍ଲା ଭିତରେ ରହିଛି। ଗାଁଟି ସମ୍ପୂର୍ଣ୍ଣ ପାହାଡ଼ ଭିତରେ ରହିଛି ଏବଂ ଗାଁର ଲୋକେ କେମିତି ରହୁଛନ୍ତି, କ'ଣ ରହୁଛନ୍ତି, ସେ ସବୁ ଜିନିଷକୁ ଦେଖିବା, ତାଙ୍କର ଜୀବନଶୈଳୀକୁ ବି ଦେଖିବା। କିନ୍ତୁ ୟାରି ଭିତରେ ଗୋଟିଏ କଥା କହିବି, ଏଇଠୁ ଆଉ ଆମେ ସେ ଗାଁକୁ ଯେଉଁ ଯାଉଛେ ସେ ଗାଁକୁ ଯିବା ପାଇଁ ଆଉ ରାସ୍ତା ନାହିଁ। ଏଇଠୁ ପାହାଡ଼ ଦେଇକି ଆମେ ପାଖାପାଖି 8-10 କିଲୋମିଟର ଆମକୁ ଚାଲିବାକୁ ପଡ଼ିବ। ଦୁଇ ଚକିଆ ଯାନ ଏଇଠି ଯିବା ହୁଏତ ଅସମ୍ଭବ, କାହିଁକି ନା ବଡ଼ ବଡ଼ ସବୁ ପଥର ରହିଛି ରାସ୍ତା ଉପରେ। ତ ଏଇଠୁ ଆମେ ଚାଲି ଚାଲି ଏବେ ଯିବା ଆରମ୍ଭ କରିବା। ବଲାଙ୍ଗୀର ଜିଲ୍ଲାରୁ ପାଖାପାଖି 30-40 କିଲୋମିଟର ଯାତ୍ରା ଭରିଲା ପରେ ତୁସୁରା NSE ରହିଛି ଏବଂ ତୁସୁରା NSEରୁ ପୁଣି ଥରେ ପାଖାପାଖି 35-40 କିଲୋମିଟର ଆମେ ଯାତ୍ରା ଭରିକି ଆସିଛୁ ଗମ୍ଭାରିଗୁଡ଼ା ପଞ୍ଚାୟତକୁ। ବର୍ତ୍ତମାନ ମୁଁ ଯେଉଁ ପାହାଡ଼ରେ ଅଛି, ଯେଉଁ ପାହାଡ଼ର ପାଦଚଲା ରାସ୍ତାରେ ଆମେ ଯାଉଛୁ, ଇଏ ହେଉଛି ସିକେଲପାଟ ପାହାଡ଼। ଆଉ ଏଇ ପାହାଡ଼ ଭିତରେ ଏକ ଛୋଟ ଗାଁ ରହିଛି, ଯେଉଁ ଗାଁକୁ ଯିବା ପାଇଁ ଇଏ ହେଉଛି ରାସ୍ତା। ଯେଉଁ ପକ୍କା ରାସ୍ତାର କଥା ଆମେ କହିଥାଉ ସବୁବେଳେ, ଇଏ ହେଉଛି ପକ୍କା ରାସ୍ତା। ଆଉ ଏ ଗାଁର ନାଁ ହେଉଛି ଗଭାରସା ଗାଁ। ସେ ଗାଁକୁ ଯିବା ପାଇଁ ରାସ୍ତା, ଗାଁର ଲୋକେ କେମିତି ରହୁଛନ୍ତି, ତାଙ୍କର ଚଳଣି କେମିତି, ତାଙ୍କ ପାଖରେ ଏଇ ପାହାଡ଼ ଭିତରେ ସବୁ ଯୋଜନା ପହଞ୍ଚୁଛି କି ନାହିଁ ସରକାରର, ଆମେ ସବୁ ଜିନିଷକୁ ପରଖିବା। ଆମେ ବର୍ତ୍ତମାନ ଯଦି କହିବା ଗାଁରେ ପହଞ୍ଚି ସାରିଛେ, ଆଉ ଆମେ ବର୍ତ୍ତମାନ ଗାଁର ଭିତରକୁ ଏବେ ଯାଉଛେ, କେମିତି ଲୋକ ଅଛନ୍ତି, ପାଖାପାଖି 10 କିଲୋମିଟର ପାହାଡ଼ ଚଢ଼ିବାକୁ ପଡ଼ିବ ଆପଣମାନଙ୍କୁ ଯଦି ୟା ଭିତରକୁ ଯିବା ପାଇଁ ହେଲେ। ଇଏ ହେଉଛି ଗଭାରସା ଗାଁର ଚିତ୍ର। ଆଉ ଗାଁ ଦୁଇଟି ପାହାଡ଼ ଭିତରେ ଗାଁ ରହିଛି, ସେପଟେ ଗୋଟେ ପାହାଡ଼, ଏପଟେ ଗୋଟେ ପାହାଡ଼। ଘାଟି ରାସ୍ତା ଚାଲିଲା ପରେ ଆପଣମାନେ ଏଇ ଗାଁ ଭିତରକୁ ପହଞ୍ଚିଥିବେ। ଛୋଟ ଗାଁଟିଏ ରହିଛି, ଏଇଠି ବି ଜନବସତି ରହିଛି, କିଛି ଲୋକ ରହିଛନ୍ତି ଯେଉଁମାନେ ଗାଁରେ ନିଜର ଜୀବନଯାପନ କରୁଛନ୍ତି। ଗୋଟେ ପଟେ ସରକାର କହୁଛନ୍ତି କି ସବୁ ଯୋଜନା ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ, ସହର ଠାରୁ ଆରମ୍ଭ କରିକି ପୌରଠୁ ଆରମ୍ଭ କରିକି ଉପାନ୍ତ ପର୍ଯ୍ୟନ୍ତ ଯେଉଁମାନେ ରହିଛନ୍ତି ସମସ୍ତଙ୍କୁ ଆମେ ସରକାରୀ ସହାୟତା ପହଞ୍ଚାଉଛୁ। ୟାଙ୍କ ପାଖରେ ସତରେ ସରକାରୀ ଯୋଜନା ପହଞ୍ଚୁଛି ନା ନାହିଁ? ଆଉ ସରକାର ଯେଉଁ ବିକାଶ କହୁଛନ୍ତି, ସେଇ ବିକାଶ ଏଠି କେତେ ସତ କେତେ ମିଛ, ଏଇଠୁ ଲୋକଙ୍କ ସହିତ କଥା ହେଲେ ଜଣାପଡ଼ିବ। ଗାଁରେ ଦୁଇଜଣ ବୟସ୍କ ଲୋକ ଅଛନ୍ତି, ଗାଁକୁ ପଶୁ ଆଲୋଚନା କରୁଛନ୍ତି, କ'ଣ ଗୋଟେ ଆଲୋଚନା କରୁଛନ୍ତି, ସେଇ ଆଲୋଚନାରେ ଆମେ ବି ଟିକେ ଭାଗିଦାର ହେବା। ବାବା ହଁ ବସ୍ମି କେ ଟିକେ ତତେ ଟିକେ ବାଧା ହଉଛି କି ନୁହେଁ ବୋଲିକି ଇଟା କହୁଛନ୍ ଦାଦା ଯେ ହେବ ଭାଇ ଇଟା ଟିକେ ସୁସ୍ଥ ଗୋଡ କାଁ ହେଇଛି ଗୋ ଗାଡ଼ି ଦେଲା ଏନ୍ତା ଗାଁ ଯାଇଥିଲି ଆଉଥିଲି ସାଇକେଲ ଉପରେ ଇଆଡ଼େ ମୁଣ୍ଡେଇ ଦେଲା, ତା ଇଆଡ଼କୁ ଟେକି ଦେଲା ଯେ ସିଆଡ଼କୁ ମୁଣ୍ଡିକିନି ଯେ ଏଇଟା କେତେ ଖର୍ଚ୍ଚା କଲ ଏଇ ଗୋଡ଼ ସଲ ଖାବାର ଲାଗି? ଏଇଟା ହେଲା 20-30 ହଜାର ଖର୍ଚ୍ଚା ଟିକେ କରିଦେଲୁ। 20-30 ହଜାର ଯେ ଯେନ୍ ସରକାରୀ ହସ୍ପିଟାଲରେ ଯେନ୍ କାର୍ଡ଼ ଏନ୍ତା ବିଜୁ କାର୍ଡ଼ ସ୍ୱାସ୍ଥ୍ୟ କାର୍ଡ଼ ଗୋଟେ ଦେଇଛନ୍ ଯେ ସରକାର ପାଇଛ କେଁ କାର୍ଡ଼? ନାଇଁ ନାଇଁ ହେଇ କାର୍ଡ଼ ନେଇ ଦେଇ ନେଇ ପାଇ ନେଇ ପାଇ କେନ୍ତା ନେଇ ପାଇ ନେଇ ତ ପାଇ ଆରେ ସେମାନେ ତ କେହି ତ ନେଇ ସେ ଯିଏ ଯତ୍ନ ଥିଲା ସେ ପୁରା ତ ନେଇ ଥାଇ ଘରେ ନେଇ ଥାଇ କିନ୍ ଦେଶକେ ଯେ ଗଲା ଯେ ଆର୍ ଗୋଟେ ଉନିଆ ଲୁଗା ସାରିଲା
आरो बोले नहीं बाबू तुमटा सरी गला न आरो तुम जीव तो जो बाबू नहीं मुझे कहाँ कमी गला कि आम हेटी पलै आलु बाबा ये जान तुम गाँव में बाबा कहले कि मुझे स्वास्थ्य कार्ड नहीं पे गाँव में सत्य क्या स्वास्थ्य कार्ड विजु कार्ड नहीं पे क्या स्वास्थ्य लगे से क्या जिनिस तो नहीं जानती मैंने से अच्छे ना अच्छे क्या चलास नहीं जानी नहीं जानवर से हस्पिटाल धरिक नहीं जा तो हॉस्पिटल धरिक गले हबा तुमको नहीं हेंता ला हमें कल के बोलांगे टिक जिमु हमर माई केना के टिक मूर्ति आसी तले है कार धरथु धरिक जीवा अच्छा पैसा ही जीवा हां देख मा तो यदि काना तुमर उसो कसा लगबा कि तुमर जने के टेस्ट लिखबे कि यदि का ऑपरेशन हबा बले है कार दी हवा जी हेंता के अच्छा तुमको नहीं कहि भेल हेंता गुटे गुटे तो देई छन केना देले हला न बचत पांच साते हला न पड़ी रही अरे गर्भवती माँ मैंने जो गाँव भितर छुआ पिला हबार थी कि कान बोले सीरीयस ही गला कंदा करसो हेटा खोज पीड़ा करी करी ऐसे तो गाड़ी मोटर टिके हला न एम्बुलेंस डाक दे लगला उचे आगो टिके चार लोग बुही करी से अधा बात नियत एम्बुलेंस इनके नहीं आसी पारो ऐसे टिके रोड रास्ता टिके एबे भी तो मैट रास्ता ही जी वर्षा हले बड़ा बड़ा वर्षा हले भीड़ हबा आ राशी पर बाकी नहीं है पॉकेट तो तुम्हें मोबाइल भी रखी जो मोबाइल रखी जैसे क्या है ना के टावर पहुंचे है लगे हैं टावर है ले हो चुके हैं ताचु ज्यादा के धोरी चुंगुटे गुटी कहाँ कर सो क्या टावर कितने के खुजे देख मु टावर है ले काय गुटे फोन कर मु कहाँ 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 कर सो देख मु इन्हें तो नहीं पाला किसी में लग टावर है इस साला पूरे घर चोर मु कि नल है डोंगर आड़ के हले जिम डोंगर दूरी ऊपर अच्छा तार पर तार टावर तैयार से कॉल कर मु से एम्बुलेंस के तो बेल उड़ी जीबा आधा टाइम पोले जीबा मतलब गाँव रे कहाँ असुविधा अच्छे गाँव रे असुविधा बोले आज्ञा पानी टिके असुविधा अच्छे बुझल कि नहीं खरा मसे पानी रो टिके असुविधा हो खावार लगी इते गाधवार लगी टिके से कुटा भले टिके चिरपे चिरपे हे गरी गाधु बुझल कि नहीं घर द्वार गला अधा पाइछन अधा बिल्कुल नहीं पाबार ता ए पर्यंत घर द्वार गला नहीं पाबार घर द्वार भी नहीं पाबार ओदा लोग रही जी छ चाल बाढ़ के अच्छ पक्का घर जन सरकार दउ छे दउ छे जे सब के दउ छे के एता तो ओदा रही जी छ है है अरे के नहीं जावा ये आज गुडी के देले कल के गुडी दूसी पर के गुडी दूसी पूरी हर के गुडी दूसी हमें ओदे लोग पान भेजी गिर गुला सुआर का करमो नेता मंत्री आसन गा के आसन हां संबलपुरी रे यार अर्थ होची माने सरकारी जो नेता मंत्री आसंती आउ तापरे ठकी देके चली जानती यार अर्थ होची छुचाटा माने किछी भी नुहे तो देखुथले दुई मौसा गां भितरे बसी की जो आलोचना करूथले सेमानकर से गोटे कथा स्वास्थ्य कार्ड मिली किंतु स्वास्थ्य कार्ड को केमिति चला जाए कौ हॉस्पिटल को नेबा कथा से किभली भाव रे लोकों को सहाय्य मिलबो ताहा से माने जानी नहंती अन्यपटे गाँव रे अनेक असुविधा लागी रही जमती पानी रो असुविधा कुहंतु स्कूल कथा कुहंतु एवं सबुठारु बड़ कथा हला गाँव रे हॉस्पिटल लाई आ एठु पाखा पाखी देह देखेबा पई 20 रु 25 किलोमीटर से माने जानती तो ये हूँ गाँव रसु आसु गाँव रु लोकर कथा शुणुते दुई मौसा जो आलोचना करुले से कथा शुणुते आउे गाँ भर को जी आई कि लोक सहित मिसा केमती चलती कौन केमती जीवन जीविका कौन तर रोजगार माध्यम कौन सब जिनस को पचार आम गाँ भर के रास्ता अच्छे घर रहसन घर तीसटा घर अच्छा हूँ आसी गाँ भर हाँ बस बस आकाश छुआ पहाड़ पहाड़ उपरे बादल को चिरी देउछि उच्चा उच्चा गछ पहाड़ पादरेसरे गभारसा गामक ए गाँ ए गाँर अधिवासी माने खूब निरीह खूब कर्मकुशल हेले कुहुड़ीर आस्तरण परी एमानंक आशा एमानंक भाग्य धरी लेखिबाकु चेष्टा कले केवल आसे निराशार भाषा आम सहित गाँर किछि पुरुष अछन्ति तांको सहित तो आलोचना करिबा ए गाँव रे केते समस्या रहिछि आउ सबु समस्या रो समाधान होछि ना नै आज्ञा गाँव रे काना काना असुविधा गाँव रे आज्ञा देखुन आज के हे गला न हमर जानवर आम के 25 वर्ष कि 30 वर्ष हे गला हां
ଏହାଦେ କୌଣସି କାମଧାମ ସୁବିଧା ନାହିଁ। ସେଆଡ଼ୁ କାମଧାମ ଟିକେ ବ୍ଲକ ତରିକି ପଞ୍ଚାୟତରୁ ଆଇଲେ ଆମେ ଦୁଇ ପଇସା ଅମଲ କରି ଚଲିପାରତୁ। ଜଙ୍ଗଲ ପାହାଡ଼ ଗଲେ ହେଲେ କାଣା କର୍ମ, କେନ୍ ଟାଉନ୍ ଅଛେ ପାଖେ ଯେ ବିକି ନେମୁ କାଠ ଫୁଟ ହେଲେ ଦୁଇ ପଇସା କମେଇକରି ଖାଇମୁ, ରୋଜଗାର କରିପାରମୁ କେ? କେନ୍ ବାହାରକେ ଗଲେ ତ ଦୁଇ ଟଙ୍କା କମଉଛୁଁ, ବେଲେ ହେନ୍ତା ଫୁକେ ମରିକରି ଦିନ ଯାଉଛେ। ଡଙ୍ଗରର କନ୍ଦା କୁଲିଆ କୁଡ଼ି କରି ଶାଗ ଡାଲ ଉଡ଼ି କରି ଖୋଉଛୁଁ, ହେ ପତର କାଠି ବି ଆଣିକରି ଚଲୁଛୁଁ ଯାତା କରି। କେନ୍ ଦିନ ପାଇଲେ ବେଲେ ଖୋଉଛୁଁ, କେନ୍ ଦିନ ହେଇ ମାଣ ଭୁକେ ବି ଶୋଉଛୁଁ। ଆର୍ ଗୋଟେ କଥା, ଏକରେ ଦେଖ ଆମର କେନ୍ ହସ୍ପିଟାଲ ନାହିଁ, ପାଖରେ ଡକ୍ଟର ସୁବିଧା ନାହିଁ, ହେଁ ଯେନ୍ ଦୁରିଆକେ ଯେ ମୁଁ ଡାକୁନ୍ ଡାକୁନ୍ ସେ ଗୋଟେ ପେସେଣ୍ଟ ପୁରା ତଖଲିତ ହେଇଯାଇଥିବା ନା, ଦରକାର ଜୀବନ ବି ପଳେଇ ଯାଉଛେ। ଗୋଟେ ଅମ୍ବୁଲାନ୍ସ ଆମେ ଫୋନ୍ କରମୁ ଯେ ଗାଁରେ ଟାୱାର ଭଲ କରି ନେଇ ପାରିବା, ଧର ସାଇଡ଼ ସାଇଡ଼କେ ଯିମୁ କି କେନ୍ଠା ଟାୱାରଟେ ଥିବା ସେନ୍କେ ଖୋଜି ଖୋଜି ଟାୱାରକେ ଯିମୁ, ଫୋନ୍ କଲା ବେଲକେ ଆମକୁ ଲାଗିଯିବା ଅଧା ଘଣ୍ଟା ଘଣ୍ଟେ। କେତେବେଳେ ସେ ଅମ୍ବୁଲାନ୍ସ ଲାଗ୍ବା, କେତେବେଳେ ସେ ଅମ୍ବୁଲାନ୍ସ ବୋଲବା ଯେ ନାଇଁ ଜଙ୍ଗଲ ପଡ଼ିଛେ ଆଜ୍ଞା ଆମେ ଯାଇନି ପାରେ ନାଇଁ ଆସ, ଚାଲି ଚାଲି ଗଲା ବେଲକେ ଆମକୁ ଲାଗିଯିବ ଦୁଇ ଘଣ୍ଟା ଧନପୁରକେ, ତାକେ ଫେର ଚାଲି ଚାଲି ଯିମୁ, ତାକେ ଫେର ଆନମୁ, ଫେର ଅମ୍ବୁଲାନ୍ସ ଲେଦି କରି ତାକେ ନେମୁ। ନି ହେଲେ ନି ଆଇଲା ଅମ୍ବୁଲାନ୍ସ ବେଲେ ଫୋନ୍ କରମି ନେଇ ଲାଗ୍ଲା, କାଁ କରମୁ? ସିଧା ପୁରା ଡରା ଜୋତା ଲଗାମୁ, ମେଢା ଗୋଟେ ଦୁଇଟା ମେଢା ଲଗାମୁ, ବୁହି କରି ଫେତ କରି ନେମୁ ଧନପୁର ସେ ବେଲଗଜର ଛକ। ବୁହିଛନ୍ ହେନ୍ତା କେତେ ଲୋକ ବୁହିଛୁଁ ଇ ଜୀବନ୍ତି ଆମେ ବୁହି କରି ନେଇଛୁଁ ଧନପୁର ଛକେ, ଆର୍ ଗାଡ଼ି ନା ନିଜର ଗାଡ଼ି ବି ରିଜର୍ଭ କରିକି ନେଇଛୁଁ, ବଲାଙ୍ଗୀରକେ ଉସୁରା ନେଇଛୁଁ, ବାଲିଗୁଡ଼ା ନେଇଛୁଁ, ତାପରେ ଭବାନୀପାଟନା ବି ନେଇଛୁଁ, କେସିଙ୍ଗା ବି ଦୋହରେଇଛୁଁ ପେସେଣ୍ଟ ମାନକେ, ଡେଲିଭରି ପେସେଣ୍ଟକେ, ଆର୍ ଏନ୍ତା ଜ୍ୱର ବେମାର ପେସେଣ୍ଟ ବି ନେଇଛୁଁ ହସ୍ପିଟାଲ ମାନକେ, ଏନ୍ତା ବୁହି କରି ପୁରା ଖଟେ ପିର ବୁହି କରି ଏଛନ୍। ଏଟା ଟିକେ ଜେସି ଲାଗିଛି ବୋଲି ରାସ୍ତା ଟିକେ ଚକଚିକିଆ ଦିଶୁଛି, ବର୍ଷା ଦିନେ ତ ବର୍ଷା ଦିନେ କାଣା ଯିବେ ଆଜ୍ଞା, ସବୁଆଡ଼େ ପାନ ଖଲ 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 ତ ସଟ୍ ଡିଗ୍ରୀ ପଡ଼ିଯିବେ, ଗୋଟେ ଲୋକ ବୁହିବ କେତେ ବୋଲି ଆର ଜୀବନ ପଳେଇଯିବା ସେତେ ଟାଇମ୍କେ, ଆର ସେ ମହା କଷ୍ଟ। ସେ ଚଉଲ କେନ ଇନ ପାଏସ କି କେନ ଧାନ ଚଉଲ? ସେ ଗମାରଗୁଡ଼ା ପଞ୍ଚାୟତର ପାଏସ। ଇନୁ କେତେ କେତେ କିଲୋମିଟର? ଆମକେ ଏଛନ୍କା 7 କିଲୋମିଟର ହେଇଯିବା ଗମାରଗୁଡ଼ା ପଞ୍ଚାୟତ। କେନ୍ଦା ଆନସ ତମର ତ ରାସ୍ତାରେ ଏଡ଼େ ଢେକଲ ବୁହି ବୁହାଗରେ ଆନମୁ, ଆର କାଁ କରମୁ? ଆରୁ ସେଙ୍ଗା ମାରିକି ନହେଲେ ଏନ୍ତା ବାହାର କରିକିରି ବୁହିକିରି ଆସୁଁ ବେଲେ ସେ ସମାନ ହେଇଗଲା ଯେ ସେ ଯେନ୍ ଖନ୍ଦେ ବୁହିମୁ, ମୁଡ଼େ ବି ବୁହିକିରି ଆସ୍ମୁ, ଆର୍ ଖାଇବାକୁ ନି ପୁଜାର କେତେବେଳେ ସାଇକେଲ ଗାଡ଼ି ମୋଟର ରଖମୁ, ଆର ଘିନମୁ, ଆର କାଁ ଥିଲେ ଦେଇକିରି ଆନମୁ, ହେଲେ ମା କଷ୍ଟ ଆଜ୍ଞା ଖୁବ ହଇରାଣ ପଉଛୁ ଆମେ। ଏବେ ଏବେ ତ ଭୋଟ ଯିଛେ, ଭୋଟ ଦେଇଛନ୍? ହଁ ଏବେ ଭୋଟ ଦେଇଛୁ। କେତେ କେନ ଦେଲେ ଗାଁ ଭିତରେ? ସ୍କୁଲରେ ଦେନୁ, ସରପଞ୍ଚ ବାଛିଲେ କି ଜିଲ୍ଲା ପରିଷଦ କି ଯାହା ବି ହଉ, ଯେନ୍ ସେମାନେ ଭୋଟ ସମୟରେ ଗାଁକେ ଆଇଥିଲେ? ଗାଁ ସମୟରେ ହଁ ଆଇଥିଲେ, ଆଇଲେ ଯାହା କଥା କହେମୁ ହଁ କର୍ମା ବୋଲବେ, ଆଡ଼େ ଭୋଟ ଜିତି ସାରିଲେ ଆର୍ କିଏ ପଚାରେ ଗୋବର ଥାକା ଡୁଙ୍ଗିବିନି ଆସୁଥିଲ। ଏକରେ ତ ଜମିକେ ପାନ୍ ମାଡ଼ି ଯାଉଛେ, ପାହାଡ଼ର ପାନ୍, ଚାଷବାସ ନେଇ ହେଇପାରବାର, ଫେର ପାନିର ସମସ୍ୟା ଅଛେ ଫେର ବୋଲୁଛନ୍। ପାନ୍ ସେଟା ସେତେବେଳେ ଆସେ ଯେତେବେଳେ ଟିକେ ଅଧିକା ହେବା, ପାନ୍ ବର୍ଷା ଅଧିକା ହେଲା ଏବେ ଯିବେ ଆମର କ୍ଷେତ ଖୋଲା କି ଜିନ୍କି ବି ଯିବେ, ପାନ୍ ଟିକେ ନେ ପାନ୍ ବନ୍ଧ ଗାଧବାର ଲାଗି ବନ୍ଧଟା ସେ ପାନ୍ ଅଛି ଯେନ୍ତା ହେଇଛେ, ଆପଣ ଦେଖିଲେ ହିଁ ସେ ପାନ୍କେ ଛିଁବାର ଲାଗି ଡରବେ, କେନ୍ତା ପାନ୍ ବହୁତ ମଇଲା ହେଇଯାଇଛେ, ଆଉ ଏଛନ୍ ଦିନା ଦୁଇ ଗଲା ପରେ ସେ ପାନ୍ ଶୁଖିଯିବା, ତାର୍ପରେ କେନ୍ ଖରାଦିନ ହେବା, ଖରାଦିନ ହେଲା ଗାଧବାର ଲାଗି ଆମର ପାନ୍ ନେନ, ପିଇବାର ଲାଗି ଗୋଟେ ଯୁଡ଼େ ଟ୍ୟୁବ୍ୱେଲ୍ ଅଛି, ଯଦି ବାଇଚାନ୍ସ ନସି ନୁସା ଗଲା ବେଲେ ସେଆଡ଼ୁ ସଜାଇ ଆଇଲା ବେଲିକି ବହୁତ ଭିଡ଼ି ଯାଏ। ଆମର ଏନ ସବୁ ଅସୁବିଧା ହେଉଛି ପାନ୍, ଆଉ ଗୋଟେ କଥା ବୋରିଂ ପତର ଲାଗି କହିଲେ ବି କିଏ କରିନେଦେବା, ଯଦି ବୋରିଂ ଫୋରିଂ ଗୁଡ଼ା ଯଦି କରିଦେତେ ବେଲେ ଅଲଗା ଜାଣି, ଯେନ୍ତା ଆମର ଏଲ୍ ଆଇ ପଏଣ୍ଟ କାଁ ପଏଣ୍ଟ ଗୁଟେ ଦୁଇଟେ ବସେଇ ଦେଉଛନ୍, ଆମର ଏନ୍କେ ଏଲ୍ ଆଇ ପଏଣ୍ଟ ଲାଗି ସୁବିଧା ନେନ, ନଦୀ ନେନ କି ନାଲ ନେନ ପାଖେ ବଡ଼ଟା, ବୋଲେ ବୋରିଂ ଗୁଡ଼ା ଦୁଇ ଯଦି କରିଦେତେ ବେଲେ ବି କିଛି ନି ହେଲା, ଥରେ କଟା କରିକିରି ଆରାମସେ ଚଲିପାରୁ, କାଁଥିର ଲାଗି ଏଥର ବର୍ଷା ଦିନେ ବି ପାନ୍ ବହୁତରେ ଅସୁବିଧା ହେଉଛେ, ଯେତେବେଳେ ପାନ୍ କଷିକି ଟିକେ ବର୍ଷୁଛେ ସେତେବେଳେ ଆମର କ୍ଷେତ ଖୋଲା ଯାହା ଅଛି ସବୁ ନାଲା କରିନେବା, ଏବେ ବି ନାଲା ହେଇକି ପଡ଼ିଛେ, ତାହେଲେ ଦେଖିବେ ହେନ୍କେ ଗଲାବେଳେ ଯଦି ଯିବେ ବୋଲେ ଦେଖିଦେବି ଜମିଟା ପୁରା ଟୋଟାଲ ଆମର ୟୁଜ୍ ହିଁ ନେଇ କରିପାର, ଯେତେ ଜଙ୍ଗଲର ପଥର ଢେକଲ ଯାହା ଅଛି ସବୁ ଆଣିକରି ଗଦେଇ ଦେଇଛି। ଯେମିତି ଗାଁରେ ଶୁଣୁଥିଲେ ଦୁଇ ଜଣ ମଉସା ଯେତେବେଳେ ଆମେ ଗାଁକୁ ଆସିଥିଲୁ କଥା ହଉଥିଲେ ତାଙ୍କ ଭିତରେ କି ସେମାନେ ସ୍ୱାସ୍ଥ୍ୟ କାର୍ଡ଼ ପାଇଛନ୍ତି, ତାଙ୍କୁ କେମିତି ବ୍ୟବହାର କରାଯାଏ ସେମାନେ ଜାଣିନାହାନ୍ତି, ଆଉ ଟିକେ ଯେତେବେଳେ ଗାଁକୁ ଭିତରକୁ ଆସିଲେ ଏଇ ଯେଉଁ ପୁରୁଷ ଲୋକମାନେ ଅଛନ୍ତି ତାଙ୍କ ସହିତ ମିଶିଲେ ସେମାନେ ଆଉ ଗୋଟେ ବଡ଼ ସମସ୍ୟା କହିଲେ, ଯେହେତୁ କି ଏଇ ଗଭାରସା ଗାଁ 2 ପାହାଡ଼ର ମଝିରେ ରହିଛି, ଆଉ ଯେତେବେଳେ ବର୍ଷା ହେଇଥାଏ, ଅତ୍ୟଧିକ ବର୍ଷା ଯେତେବେଳେ ହେଇଥାଏ ସେହି ସମୟରେ ପାହାଡ଼ର ଝରଣା ଏବଂ ପାହାଡ଼ର ଝରଣାରୁ ଯେଉଁ ପାଣି ଆସେ ସେଥିରେ ପଥର ଯାହା ବି ରହିଥାଏ ଆସିକି ଜମି ଉପରେ ରହିଯାଏ, ଯାହାଫଳରେ ଏମାନେ
ଚାଷ ବି କରିପାରନ୍ତିନି। ଗୋଟିଏ ପଟେ ଯଦି ପଶ୍ଚିମ ଓଡ଼ିଶାର କଥା କହିବା, ଗୋଟିଏ ପଟେ ଇଏ ହେଉଛି ପଶ୍ଚିମ ଓଡ଼ିଶା, ସବୁବେଳେ ଏଠାରେ ମରୁଡ଼ି ଦେଖାଯାଇଥାଏ। ଲୋକେ ଏଠି ଇନ୍ସୁରାନ୍ସ ପଇସା ପାଇଥାନ୍ତି, ସେଇଥିରେ ଚଳିଥାନ୍ତି, ତା ପୁଣି କାଁ ଭାଁ ପାଇଥାନ୍ତି। ପୁଣି ଅନ୍ୟପଟେ ଏଇ ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲାର ଗଭାରସା ଗାଁକୁ ଯଦି ଆସିବା, ଏଇଠି ବି ଖରା ମାସରେ ଧାନ ହୁଏନି। ଆଉ ଯେଉଁଠିକାକ ଧାନ ହୋଇଥାଏ, ଯଦି ଅଚାନକ କେବେ ବର୍ଷା ହୋଇଯାଏ, ଜୋରସୋର ବର୍ଷା ହୋଇଯାଏ, ପାହାଡ଼ରୁ ଝରଣା ପାଣି ସମ୍ପୂର୍ଣ୍ଣ ଭାବରେ ଜମି ଭିତରକୁ ମାଡ଼ି ଆସେ। ଆଉ ଏଠି ଲୋକେ ଚାଷ ବି କରିପାରନ୍ତିନି, କେବଳ ଗୋଟିଏ ସାହାରା ଜଙ୍ଗଲରୁ ଯାହା ଫଳମୂଳ ମିଳିଥାଏ ତାକୁ ନେଇକି ସେମାନେ ଚଳିଥାନ୍ତି। ଆଉ ସରକାରୀ ସହାୟତା ଏଠି ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ଏଇ ଗଭାରସା ଗାଁ ସମ୍ପୂର୍ଣ୍ଣ ପାହାଡ଼ର ଉପରେ ଥିଲା। କିଛି ବର୍ଷ ପୂର୍ବର କଥା ଯଦି କହିବା ଆମେ, ପୁରା ପାହାଡ଼ର ଯେଉଁ ମୁଣ୍ଡ କୁହାଯାଏ ତା ଉପରେ ରହିଥିଲା। ଧୀରେ ଧୀରେ ପିଢ଼ି ପରେ ପିଢ଼ି, ଯେତେବେଳେ ଧୀରେ ଧୀରେ ବସତି ଆହୁରି ବଢ଼ିଥିଲା, ଜନସଂଖ୍ୟା ବଢ଼ିଥିଲା, ଧୀରେ ଧୀରେ ପାହାଡ଼ର ଇଏ ତଳକୁ ଆସିଯାଇଛି ଗାଁ। କିନ୍ତୁ ଆଜି ବି ସମ୍ପୂର୍ଣ୍ଣ ପାହାଡ଼ର ଘେରା ଭିତରେ ଗାଁ ବସିଛି। ସୁନ୍ଦର ଜଙ୍ଗଲ ରହିଛି, ପାହାଡ଼ ରହିଛି, କିଛି କିଛି ଜାଗାରେ ଝରଣା ଛୋଟ ଛୋଟ ରହିଛି, ୟାର ଭିତରେ ଗାଁଟି ବସିଛି। ଗାଁର ଲୋକେ କେମିତି ଚଳନ୍ତି, କେମିତି ଏଥର ଚାଷ ହୋଇଛି, ଧାନ ଚାଷ ହୋଇଛି ନା ନାହିଁ, ଆଉ କିଛି ଯେଉଁ ଚାଷ ହୋଇଛି ତାକୁ କେମିତି କ'ଣ ସେମାନେ କରୁଛନ୍ତି, ଆମେ ସବୁ ଜିନିଷକୁ ପଚାରିବା। ଭାଇ ଗୋ, ଖରା ଗୁରୁଦୁଟେ ହଉଛେ ଗୋ, ବସ୍ବାକେ ପଲେ ଆଇଲି ବୁଆ, ତମର ଘରେ ବି ତ କୁହୁଲେଇ ଦେଇଛ ନ, କାଁ କରୁଛ ଏଇଟା? ଧାନ ଧୁନା ଦୁରା ସିଝା ସିଝି କରୁଛୁ, ଘର ନାହିଁ, ଦୁଆର ନାହିଁ ରହିବାର ପାଇଁ, ଆଉ ବର୍ଷା ଦିନେ ପାଣ ଭିଜିଛୁ, ଆର ଏତେ ଅବସ୍ଥାରେ ଆମେ ବୁଢା ବୁଢ଼ୀ ଦୁଇଡେ ରହିଯାଇଛୁ। ଯେ ଏଇ ଧାନ ବାହାରେ ସିଝାସନ୍ ସି ନାହିଁ, ଘର ଭିତରେ ନେଇ ଥଣ୍ଡା ଟିକେ ଥିଲା ଯେ ସକାଳୁ ଏଇଟା ସିଝେଇ ଦଉଛେ, ସକାଳୁ ଏଇଟା ନାହିଁ, ସକାଳୁ ଏଇଟା ସିଝଉଛେ। ଏଥର ଧାନ ଧୁନି ଯେ ଭଲ ହେଇଛି? ନାଇଁ, ଧାନ ଧୁନା କିଛି ହୋଇ ନାହିଁ, ଏଇଟା କେନାଲ ଆଡ଼େ ଧାନ ଧୁନା ଦୁରା କାଟିଗଲେ, କାଣା ଖାଇମା ଦୁଇ ମାସ ଲାଗି ବୋଲିକରି, ସେ ଦୁଇ ପଇସା ଆଣିଲାଗେ ଧାନ ଧୁନା ଦୁରା ଏଇଟା ଘିନି କରି ଦୁଇ ମାସ ଲାଗି ନିଥୁଇଲେ ଚଲି ପାରମୁ ଗାଁ। ଏଇଟା ଧାନ ସିଝଉଛୁ? ହଁ, ସିଝିଲା ନ ଭାଲ ଗୋ, ନି ସିଝିବାର ତା, ନି ସିଝିବାର ତା, ନି ସିଝିବାର ତେଲ। ପିଲା ଛୁଆ ଯେ ନି ନ କି କାଣା ଛୁଆ ପିଲା ମାନେ ଅଛନ୍ ଯେ ସେମାନେ ସେ ରାଶି ଭଟା ନେ ଅଛନ୍, କାହିଁ ଗାଁରେ ନି ରହିବାର? ନାଇଁ, ଆମେ ଇନେ ଡୁଲି ଡୁଲା ଟିକେ ଧରନୁ କେନି, ଇନେ ଆସିକରି ରହିନୁ, ରହିଲ ବେଲେ ଶୂନ ଆଶ୍ରାରେ ରହି ହେବା କାଁ, ସେଥିର୍ଲାଗି ଇନେ ଡୁଲି ଡୁଲା ଦୁଇଟା ଗୁଟେ ଧରମୁ ଯେନ୍ତା, ଇଟା ଇନେ ଆସିକରି ଚାଷବାସ ଆସି ଯାଇକରି ତ ଚାଷ କରିନି ହୁଏ, ସେଥିର୍ଲାଗି ଆମେ ଇନେ ଆସିକରି ଆମକୁ ହେଇଗଲାନ ବାର ବର୍ଷ, ଇନେ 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 ବସନ୍ତ ରହିବାର ବାର ବରଷ, ବାର ବରଷ ହେଇଗଲାନ। ଗାଁରେ ସବୁ କେନ୍ତା ଇଟା କେନ୍ତା ସୁବିଧା ପତର କାଣା ଅଛି? ନାଇଁ, ସୁବିଧା ପତର ବେଲେ କାଁ ନା ମା, ହେ ଡଙ୍ଗର କଞ୍ଜର ଶାଗ ଶୁଗି ହେବା ବେଲେ ଉଡ଼ି ଚିମିଟି ଆଣିକରି ଖାଏମୁ, କଲି କୁନା ଦୁଇଟା ହେବା ବେଲେ ଭାଙ୍ଗି ରୁଚିକରି ଆନମୁ, ଏନ୍ତାକେ ଲିହିମୁ, ଆର୍ ତାକେ ସିଝେ ପଚେଇକରି ଖାଏମୁ। ଭତ୍ତା ପାଉଛୁ? ଭତ୍ତା ଭତ୍ତା ଏଇ ବର୍ଷ ପାଉଛୁ ମା। କେତେ ଟଙ୍କା ପାଉଛୁ? ଏଇଟା ବୁଢ଼ା ପଛେ 500 ଆର୍ ମୁଇଁ ପଛେ 500 ଅଟୁଛେ, 500 ଟଙ୍କା ଆର୍ ମାସେକେ ଅଟ୍ବା କାଁ ଗୋ ମା, ହଁ ମାସେକେ 1000 ହେବା କାଁ, ଏନ୍ତା ପିନ୍ଧନା ପଟା ଘିନ୍ମୁ, ତେଲ ଟିକେ ତ ଘିନ୍ମୁ, ନୁନ୍ ଟିକେ ତ ଘିନ୍ମୁ, ଆରୁ କେନ୍ ପାତଲ ଘଣ୍ଟା ବାଇଗନ୍ ଗୁଟେ ତ ହାତ ପାତଲ ଘଣ୍ଟା ଯେନ୍ କେଜି ଆଣିଛେ, ହାତ ପିଢ଼ାନେ ଅଛି ବେଲେ ଦୁଇଟା ଜିନିଷ କେ ଛେନ୍ ଗଲାନ 30 ଟଙ୍କା, ହଁ ବେଲେ ସେ ଭାତ ଦୁଇଟା ରାନ୍ଧିଲେ ହେଲେ ସେ ଭାତ ନ ଖାଇ ହେବା କାଁ, ଯେନ୍ତା ଗଲେ ତ ତୁନ ଶାଗ ଟିକେ ହେଲେ ଯେ ଖାଇ ହେବା, ଯେତେ ପାହାଡ଼ ଅଛୁ ବେଲେ ନୁନ୍ ଧରିଆ ଖାଇ ହେବା କାଁ, ହଁ ସେନ୍ତା ବ୍ୟବସ୍ଥାରେ ଆମେ ଇଟା ଚଲୁଛୁ। ହେନ୍ତା ବ୍ୟବସ୍ଥାରେ ଚଳୁଛ? ହଁ, ଧାନ ଯେ କେନ୍ତା ସିଝା ସଠି ବତ ତ, ଇ ଧାନ କେ କେଁ, ଇଟା ପାନ୍ ଦିଆ ହେଇଛେ, ଇ ଧାନ କେ ଇଟା ସିଝା ହେଇଛେ, ଇଟା ଜୁଏ ଜାଲି ଦେମୁ, ପାନ୍ ଇଟା ଗୁଟେ ଟିଫିନ୍ ଟେ କଟ କରିଥିମୁ, ସେନ 3 ଟିଫିନ୍ ଦେମୁ ବୋଇଲେ ଇ ଗୁଟେ ଗଞ୍ଜ ଇଟା ସିଝି ଗଲେ ପୁରା ଏତେ ଡେଙ୍ଗ ହେବା, କେନ୍ତା ଛୁଇଁବ ଛୁଇଁସ କି କେନ୍ତା? ନାଇଁ ନାଇଁ, ତା ସଙ୍ଗେ ତ ଉପରକେ ଆଇବା, ଇଟା ଉଇଁନି ଦେମୁ ଫେର୍, ଯେ ଫାପ ଆସିଗଲେ କେନ୍ତା କେନ୍ତା କରସ, ଇଆଡ଼େ ଧର ଇଆଡ଼େ ଧର ଆର୍ ଉଇଁନି ଦିଅ, କେନ୍ଆଡ଼େ କେନ୍ଆଡ଼େ ଧରମି ଧର, ହେନ୍ତା କରି ମାଉସୀ ଯୋଉ କହୁଥିଲେ କି ଧାନ ସିଝଉଛନ୍ତି, ଆଜିକା ସମୟରେ ବି ଲୋକେ ଗାଁର ଲୋକେ ଧାନ ସିଝେଇକି ଖାଉଛନ୍ତି, କାହିଁକି ନା ଏଠୁ ଫ୍ୟାକ୍ଟ୍ରି ବହୁତ ବାଟ, ଯେଉଁଠି ଧାନକୁ ଚାଉଳ କରାଯିବ ସେଟା ଏଠୁ ବହୁତ ବାଟ, ଆଉ ତାକୁ ସେମାନେ ହଜମ କରିପାରିବେନି ବୋଲି କହୁଛନ୍ତି। ଆଉ ସେଇ ଗୋଟିଏ କଥା କି ଗାଁରେ 12 ବର୍ଷ ହେଲା ରହିଲେଣି, ଯାହା କିଛି ପାଉଛନ୍ତି ସେଇଥିରେ ଚଳୁଛନ୍ତି। ଆଉ ଯେଉଁ କହୁଥିଲେ ପାତଲ ଘଣ୍ଟା,
जो कहते पातल घंटार एक्चुअल मीनिंग हूँ संबलपुरी भाषा रे बिलाती बा टमाटो जहाँ को आम कहूँ ताकू से माने बजार आणुचंती जो 500 टंका जो भत्ता पाउचंती मौसा 500 टंका भत्ता पाउचंती मौसी 500 टंका भत्ता पाउचंती हजारे टंका गोटे मास रे वर्तमान समय रे मात्र हजारे टंका रे गोटे मास चलिबा केते जे दुखद आउ केते जे कष्टकर ता मौसी मुहरु सुनुथले तबे आहुरी गाँव को लोकों सहित जीवा मिसिबा गाँवर लोके केमिति चलती ये सब बास्तव चित्र आपण माने देखुचंती आमे जो मिल कथा कहुचे जो कंपनी कथा कहुचे से सबु एही अंचल रे तो संपूर्ण भाव रे नाही बोली जणा पडुची काहेकि ना आज भी एठाका लोके जो पुरुणा प्रथा रहिची जो पुरुणा परंपरा रहिची जो पुरुणा ज्ञान कौशल रहिची ताकू से माने जाबुडी धरिके अछंती आउ सेही माध्यम रे ही निजर पेटर निजर रोजगार चिंता से माने करुछंती आउ टिके गाँव भीतर को जीवा मासी को मते गाँव भीतर के टिके दे तमर कपड़ा नियो गाँव भीतर के नामी हां चलो जीमा टिके गाँव आडी चलो इरा जे उढई नै चलबा इरा नै नै थिबा जे हां चलबा पान दे है किछि नै भाई किछि नै होए नै भाई पान छ त घर घुड़ा जे पाला नो कि नै इटा त हते घर लागि पर आपाती करू छै इरे बुढा बुढी लो हां देखो केते बेले ऊपर के चौकी करी गले घसी आनुथिमि केते बेले से तिघाती भांगी घुंगा गले जीवा पड़ी गला गोड़ हाथ भी भांगी जीवा घर दो आ खोजी मते घर टे मिलु जे मय से घर रे मोर में बोलो घर लागि लेखी पढ़ी को दे जोगे नी दी नाय नाय नी देबा ने देबा नाय देबा आसन किनी ब्लॉग बाबू माने आसु छन जी चलो ପିଲାମାନଙ୍କର ଏ ଘରଡିଆଁ ଖେଳ ପରି ଏ ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ଡିଅନ୍ତି ଯେବେ ଏ ଗାଁର ରାସ୍ତାକୁ ଆଷାଢ଼ ଛୁଇଁଥାଏ ରାସ୍ତା ଖଣ୍ଡିକ ପାଇଁ ଏମାନେ କେତେ ଯେ ହୀନସ୍ଥା ହେଉଛନ୍ତି ତା ନ କହିବା ଭଲ ରାତିଟା ସବୁବେଳେ ଏଠି ଅନ୍ଧାର ହୁଏତ ଜହ୍ନରାତି ବାହାରକୁ କିଛିଟା ତୋଫା କରିଦିଏ କିନ୍ତୁ ଘର ଭିତରେ ସେମାନେ ସେମିତି ଅନ୍ଧାରରେ ବଞ୍ଚିଥାନ୍ତି ଯେମିତିକି ଅନ୍ଧାର ସେମାନଙ୍କର ସବୁଦିନର ସାଥୀ ଆମ ସହିତ ଗାଁର କିଛି ମହିଳା ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ଗାଁରେ ସବୁ ସୁବିଧା ଅଛେ କି କେନ୍ତା କାଣା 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 ଅସୁବିଧା ପାଣି ଅସୁବିଧା ରାସ୍ତାଘାଟ ଅସୁବିଧା ଆମକୁ ସବୁ ପାଣିର ସୁବିଧା ଟିକେ ଆମକୁ ଟିକେ ଭଲ ଲାଗ୍ତା ପାଣି ପାଣି କେନ୍ତା କାଣା କରୁଛ ପାଣି ବୋଲେ ଜଙ୍ଗଲରୁ ଆସୁଛେ ଜମି ମନକୁ ସବୁ ବର୍ବାଦ କରିଦେଉଛେ ପାଣି ନାଲିଆ ବନେଇ ଦଉଛେ ଧାନ ଚାଉଳ ମାନଙ୍କୁ ସବୁ ପାଟି ଦଉଛେ ଏସବୁ ତ ଆମର ମରୁଡ଼ି ହେଲା ନା ଧାନ ଚାଉଳ କିଏ ପଶି ପାଇନି କି କିଛି ନାହିଁ ଆଚ୍ଛା ଆଉ ଯେତେବେଳେ ପିଇବାର ପାଣି କେନ୍ତା କରୁଛ ସେ ନଳକୂପ ନେସୁ ନଳକୂଆ କେନ୍ତା କାଣା ଅଛେ କେତେଟା ଅଛେ ଦୁଇଟା ଅଟସି ଖରା ମାସେ ଶୁଖି ଯାଏସି ବୋଇଲେ ହେଟା ଏବେ ନି ଗାଧୁ ସରି ଶୁଖି ଯିବା ବୋଇଲେ ଗାଧୁ ତିରିଶ ପରିବାର କେ ଦୁଇଟା ନଳକୂଆ ଅଣସି ଭେଲ ନାଇ ଅଟି କେନ୍ତା କଣା କରୁଛ କାଁ କରମୁ ଶୁଖି ଗଲେ ଆର୍ ଫେନ୍ ଗାଁ ସେ ଲୋକ କହେସୁଁ ବୋଇଲେ ଆଇଲେ ସଜେଇ ସୁଜା ଦେଲେ ଫେନ୍ ଗାଁ ପାନ୍ ବାହାରୁସି ନସି ନୁସା ଯିବା ବୋଇଲେ ଗାଁର ପିଲା ଛୁଆ ମାନେ ପଢି ପୁଢା କେନ୍ତା ଯାଏସନ୍ କେନ ସ୍କୁଲ ଅଛେ କାଣା ସ୍କୁଲ ଚାହାର ଭୁଟା ଅଛେ ପାଲି ଅଛେ ଗୁରୁଭେଲା ଅଛେ ଗୁନଗାମାଲ ଅଛେ ସ୍କୁଲ ଗାଁ ଭିତରେ ଗାଁ ଭିତରେ ଆମ ଇଗ ବର୍ଷାରେ ଅଛେ କେତେ ଜଗ ଅଛେ ପାଞ୍ଚ ତାପରେ ତାପରେ ଆଉ ଯାଇ ଛୁଆମାନଙ୍କୁ ଦେସୁଁ ହଷ୍ଟେଲ କେ ଆଉ ଖୁଜା ନାଇଁ ଲାଗେ ଛୁଆ ପିଲା ହଷ୍ଟେଲରେ ଛାଡ଼ିଥିବ ମାଆ ଗୁଡ଼େକେ ତ ଯାହା ହେଲେ ବି ଖୁଜା ଲାଗ୍ସି ନା ଖୁଜା ଲାଗ୍ଲେ ହେଲେ କ'ଣ କରବୁ ଆରୁ ଛୁଆମାନ୍କେ ମୂର୍ଖିଆ କରି ରଖି ହେବା ତାପରେ ଦେଇ ଦେସୁଁ ଆଉ ଆଉ ଗାଁରେ ହସ୍ପିଟାଲର ସୁବିଧା ଏଇଟା ମାନେ କେନ୍ତା କାଣା କରସନ୍ ବୁହି ନେସୁଁ ଗାଡ଼ି ତଲ୍କେ ସେନୁ ସିଆଡ଼େ ଗାଡ଼ି ଆଇବା ସେନୁ ନେଇ ଯାଏସୁଁ ଗାଡ଼ି ନେଇ ଆସିପାରେ ଭିତରକେ ଦେଖୁଛ ନାଲିଆ ଖାଲିଆ ହେଇଛେ ସେ ଜାଗାରେ ଚାର ଚକିଆ ଗାଡ଼ି ଆର ଆସିପାରବା ତାପରେ ତମେ ବୁହି ଆନ ବୋଲବେ ଆମେ ଇନୁ ବୁହି ନେସନ୍ ସେନୁ ସିଆଡ଼େ ବଲାଙ୍ଗୀର ନେବେ ଗୁରୁଭେଲା ନେବେ ତ ଗାଁ ଭିତରେ ତ ହସ୍ପିଟାଲ ହେବାର କଥା ନା ଗାଁ ଭିତରେ କେନ୍ତା କରି ହସ୍ପିଟାଲ ହେବା ଗାଁ ଭିତରେ ନେଇ ହୁଏ ଦୁକାନ ଗୁଟେ ତମେ କାଁ ବୋଇଲେ ଦୁକାନ ଗୁଟେ ତମେ
ମନଗିରି ତ ଅଲଗା ଜିଲ୍ଲା ହେଇଗଲା ଅଲଗା ଜିଲ୍ଲା ହେଲେ କ'ଣ କରିବ ଯିବାକୁ ତ ପଡ଼ିବ ଅସୁବିଧା ନେଇ ଆଣିଗଲେ ଚଲମୁ କାଁ କହ ଆମେ ଚଉଲରିଆ ନେଇଥିଲେ ବି ଜାମୁର ତ ଜାମୁର ଆର୍ କେତେ ଝୁକି ଦେଉଛି ତମେ କାଣା ରୋଜଗାର କରସ ସେ ଟଙ୍କିଆ ଚଉଲ ନେଇପ କେନ୍ତା କାଣା ରୋଜଗାର କରସ ରୋଜଗାରର ବାଟ କାଣା ଏସବୁ ତ ଯେତେ ମକା ହେଇଛି ଆଚ୍ଛା ମକା ହେଇଛି ମକା ବିକିକିରି ଯାହା ପଇସା ପାଇବ ଗାଁ ଭିତରେ ଆର୍ କାଣା ଅସୁବିଧା ଅଛେ ହଁ କାଣା ଅସୁବିଧା ଅଛେ ଆରୁ କାଣା ଅସୁବିଧା ଘର ଦ୍ୱାର ଟିକେ ଭଲସେ ହଉ ଆର୍ ଆମେ କେନ୍ତା ଆଗ୍କେ ବଢି ପାର୍ମୁ କାଣା କରିପାର୍ମୁ ଆମେ ସେ ଚେଷ୍ଟା ଲଗେଇଛୁ ଆମର କଥା ହେଲେ ସରକାର ଶୁଣୁଛନ୍ କି କାଁ କରୁଛନ୍ ଏଥର ଭୋଟ ଦେଇଛ ନେତା ମନ୍ତ୍ରୀ କେନ୍ତା କରସନ୍ ଭୋଟ ନେଇ ଆଇଲା ବେଲେ ନେତା ମନ୍ତ୍ରୀ ମା ମା ବୁଆ ବୁଆ ତମକେ ଜୁହାର କରୁଛୁ ମୁଡ଼ିଆ ମାରୁଛ କାଣା କରସନ୍ ଜାଣା ଏଇଟା ଅସୁବିଧା ଅଛେ ତାଣା ସବୁ କରିଦେମୁ ବୋଲବେ ବୋଲେ କହିବେ ଭୋଟ ନେଇ ଆଇଲା ବେଲେ କେନ୍ତା କରସନ୍ ଭୋଟ ନେଇ ଆଇଲା ବେଲେ ତ କାଣା ତମର ଅସୁବିଧା ଅଛେ ଭୋଟ ନେଇ ଆଇଲା ବେଲେ କେନ୍ତା କରସନ୍ ଗୋ ରାସ୍ତା କରିଦେମୁ ସେନୁ ଗଲା ଯେ ପାତାଲ ବୋରିଂ କରିଦେମୁ ସବୁ ତମକେ ଆଗ୍କେ ବଢାବାର ଚେଷ୍ଟା କରମୁ ବୋଲି କରି କହିଥିଲେ ଗାଁରେ ସରପଞ୍ଚ ଜିତି ସାରିଛନ୍ତି କିନ୍ତୁ ବର୍ତ୍ତମାନ ସେଇ ଗୋଟିଏ କଥା ଯିଏ ଜିତିଛନ୍ତି ସେ ଗାଁର କେତେ ବିକାଶ କରୁଛନ୍ତି ତାହା ସମୟ କହିବ ଏ ପାହାଡ଼ ଘେର ଭିତରୁ ରହିଥିବା ଗାଁର ସବୁ ଚିତ୍ରକୁ ଆମେ ଗୋଟିଏ ଗୋଟିଏ କରି ଆପଣଙ୍କ ଆଗରେ ରଖିଲୁ ଲୋକେ କେତେ ସୁଖରେ ଅଛନ୍ତି କେତେ ଦୁଃଖରେ ଅଛନ୍ତି ତାକୁ ପରଖିବାର ଦାୟିତ୍ୱ କିନ୍ତୁ ଆପଣମାନଙ୍କର କାହିଁକିନା ଆପଣମାନେ ହିଁ ଜନତା ତେବେ ଜନ ଅଡିଟର ଏଇ ଅଧ୍ୟାୟକୁ ଏଇଠି ରଖୁଛୁ ପୁଣି ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ ନୂଆ ଏକ ଗାଁରେ ଆଜି ପାଇଁ ଏତିକି ବିଦାୟ ଦିଅନ୍ତୁ ନମସ୍କାର।